ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ସ୍ପେଶାଲ ଦିନରେ ଆମେ ଯିବା ଗୋଟେ ସ୍ପେଶାଲ ଜାଗାକୁ। ସ୍ପେଶାଲ ଜାଗାଟା ମୁଁ କହିବିନି, ଆପଣମାନେ ଠିକ୍ ଜାଣିପାରୁଥିବେ। ସେଟା ହେଉଛି ଆମର ଶ୍ରୀକ୍ଷେତ୍ର ପୁରୀ। ତ ଆମେ ଆଜି ଯାଉଛୁ ପୁରୀ। ଭିଡ଼ିଓଟି ପୁରା ଦେଖିବେ, ଆମେ ଆଜି କ'ଣ କଲୁ ପୁରୀରେ ବୁଲାବୁଲି। ଏଇଠି ମୋ ପାଣ୍ଡୁ ବସିଛି। ହଉ, ଆସନ୍ତୁ ଯିବା ପୁରୀ ବୁଲିବାକୁ। ଫାଇନାଲି ଆମେ ଦୁଇ ଜଣ ବାହାରି ଆସିଲୁ ପୁରୀ। ପୁରୀରେ ପହଞ୍ଚିବାକୁ ପୁରା ମନ ଉତ୍ଫୁଲ୍ଲିତ ହେଇଗଲାଣି। ଆସି ପହଞ୍ଚିଗଲୁ ଆମେ ପିପିଲି ପାଖରେ। ସେଠି ଟିକେ ଚା ଆଉ କଫି ପିଆପି କରି ବାହାରିଲୁ ଆମ ଆମ ଜର୍ଣ୍ଣିରେ। ଗଲାବେଳେ ଦେଖିଲୁ ଆମେ ଅଠରନଳା। ହେଇ ହେଇ, ଦେଖୁଛ ନା ନାଇଁ? ଦେଖ ଦେଖ, ପୁରୀ ଆମକୁ ସ୍ୱାଗତ ଜଣାଉଛି। Welcome to Puri Dham. Finally ଆମେ ପହଞ୍ଚିଗଲୁ ଆସିକି ବଡ଼ଦାଣ୍ଡରେ। ଦେଖ ଦେଖ, ଶ୍ରୀକ୍ଷେତ୍ର ବାନା ଉଡୁଛି ନା, ତ ଦେଖିଲେ ମନ ପୁରା ମୋହି ଯାଉଛି। ବର୍ଷା ହଉ କି ଖରା ହଉ କି ଶୀତ ହଉ, କିଛି ବି ହେଇଯାଉ, ପୁରୀରେ ଭିଡ଼ ହେବାଟା ଏଇଟା ସୁନିଶ୍ଚିତ। ଆଉ ସେ ଭିଡ଼ ଭିତରେ ଯାଇକି ପ୍ରଭୁଙ୍କ ଦର୍ଶନ କରିବାର ମଜା ହିଁ କିଛି ଅଲଗା। ଠାକୁରଙ୍କ ଦର୍ଶନ କରି ଅବଢ଼ା ଖାଇ ଚାଲିଲା ଆମେ ଟିକେ ସମୁଦ୍ର ବୁଲିବା। ଯେମିତି ଭାତ ଖାଇଲା ପରେ ପାଣି ନ ପିଇଲେ ପେଟ ପୁରେନି, ସେମିତି ଠାକୁରଙ୍କ ପାଖକୁ ଆସି ସମୁଦ୍ରକୁ ନ ଆସିଲେ ସେମିତି ଭଲ ଲାଗେନି। ସମୁଦ୍ର କୂଳକୁ ଆସିବ ଆଉ ଝାଲମୁଢ଼ି ଖାଇବନି ନା, ଏତେ କଣ କେବେ ହେଇପାରିବ? ଟିକେ ପାଟିରେ ପକେଇ ପୁରୀ ଚାଲିଲୁ ଆମ ବସାକୁ। ଆମର ପୁରୀ ବୁଲା ଫାଇନାଲି ସରିଗଲା। ଏବେ ଆମେ ଚାଲିଲୁ ଘରକୁ ମନ ଦୁଃଖରେ। ପୁରୀ ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି। ଯାଉଛୁ, ପୁଣି ଠାକୁରଙ୍କ କେବେ ଡୋରି ଲାଗୁଛି ପୁଣି ଆସିବୁ, ଆଉ ଥରେ ଠାକୁରଙ୍କ ଦର୍ଶନ କରିକି ପୁଣି ଯିବୁ। ପୁରା ଥଣ୍ଡାରେ ପୁରା ପୁରା ବନ୍ଦ ହେଇଗଲାଣି। ଏତେ ଜୋର ଥଣ୍ଡା ଆଣି ପୁରା ଜ୍ୟାକେଟ ଆଣି, ଭଗବାନ କି ଶୀତ! ମାନେ ଜ୍ୟାକେଟ ଆଣିବାକୁ ଦି ଜଣ ବୁଲି ଥଣ୍ଡାରେ ମୁଣ୍ଡ କାନ ଏପ ହେଇଗଲାଣି। କୁହୁଡ଼ି ପୁରା ଏମିତି ହେଇଗଲାଣି, କେତେବେଳେ ପହଞ୍ଚିବ ହେଇଗଲାଣି। ଆଉ ଆଜି କିଛି ରୋଷେଇ ହେଇପାରିବନି, ଯାଇକି ରାସ୍ତାରେ ଖାଇକି ହେଲା। ଆଜି ପୁଅ ଯାଇକି ପୁରା ଫୁଲ୍ ଟାୟାର୍ଡ ହେଇଯାଇଛି। ମୁଁ କେମିତି ଛିଡ଼ା ହେଇଯାଉଛି ଶୀତରେ। ଶୀତରେ କିଛି ନ ଖାଇଲେ ଶୀତଟା ଜୋରେ ବଢ଼ିଯିବ। କିଛି କିଛି ଆଣ ଖାଇବା ପାଇଁ। ମାନେ ପୁରୀରୁ ଆସିକି ଭୁବନେଶ୍ୱର ସାଇ ମନ୍ଦିର ଛକ ହେଲାଣି, ହେଲେ ଆମେ ଗୋଟେ ମାନେ ରେଷ୍ଟୁରାଣ୍ଟ ଖୋଜିକି ପାଉନୁ। 30ଟା ଖଣ୍ଡ ଢାବା, ହୋଟେଲ ଛାଡ଼ିକି ଆଇଛୁ ଖାଇବା ଚକରରେ। କୋଉଠି କଣ ଏଇଟା? ମିଳିବନି, ନାନ୍ ଫାନ୍ ମିଳିବନି। ମାନେ ପୁରୀରୁ ଆସିକି ଭୁବନେଶ୍ୱରରେ ଆମେ ପହଞ୍ଚିଗଲେ, ହେଲେ ଗୋଟେ ମାନେ ମନ ପସନ୍ଦିଆ ଗୋଟେ ଢାବା କି ରେଷ୍ଟୁରାଣ୍ଟ ପାଉନୁ। ଦେଖାଯାଉ ମନ ପସନ୍ଦିଆ ହୋଟେଲ ମିଳୁଛି ନା ନାହିଁ। ଗୋଟା ମୋର ପସନ୍ଦ ହଉନି, ଗୋଟା ତାଙ୍କର ପସନ୍ଦ ହଉନି ନା। ୟା ୟା। ମିଳିବ ତ ଆଜି ଖାଇବା ପାଇଁ ନା ଘରେ ଯାଇକି ଛତୁଆ ଖାଇକି ଶୋଇବା? ଫାଇନାଲି ଆମକୁ ଗୋଟେ ମନ ପସନ୍ଦିଆ ରେଷ୍ଟୁରାଣ୍ଟ ମିଳିଗଲା। ଯାହା ହଉ, ଚାଲ ଚାଲ, ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଖାଇବା ଗୋଟେ ଅର୍ଡ଼ର କରିଦେବା। ଫାଇନାଲି ଗୋଟେ ହୋଟେଲ ପାଇଲୁ। ପସନ୍ଦ ନ ହେବାର କାରଣ ବି ଅଛି। ଯେହେତୁ ଲେଟ୍ ହେଇଯାଇଥିଲା ଆସିବା, ତ ସେଥିପାଇଁ ଭଲ ଭଲ ରେଷ୍ଟୁରାଣ୍ଟ ଗୁଡ଼ା ବି ସବୁ ବନ୍ଦ ହେଇ ଆସିଥିଲା। ତ ସେଥିପାଇଁ ଭଲ ଖୋଜିବା ଚକ୍କରରେ ଆମେ ପୁରୀରୁ ଆସିକି ଲାଷ୍ଟକୁ ଭୁବନେଶ୍ୱରରେ ପହଞ୍ଚି, ଦେଖନ୍ତୁ, ଆମେ କଢ଼ାଇ ପନିର ଅର୍ଡ଼ର କରିଥିଲୁ, ସେ କଢ଼େଇରେ ହିଁ ପନିର ଆମକୁ ଆଣିକି ଦେଇଛନ୍ତି। ଘରେ ତ ଘରେ, ମାନେ ବାହାରେ ବି ଖାଇଲା ବେଳେ ବାବୁ କମେଡ଼ି। ହଁ।